ଆମ ଦେଶ ଭାରତ ଏକ ଏମିତି ଦେଶ, ଯେଉଁଠି ବିଭିନ୍ନ ଜାତି ଓ ଧର୍ମର ଲୋକ ବାସ କରନ୍ତି। ତେଣୁ ଭାରତୀୟ କ୍ରିକେଟ ଟିମ୍ରେ ମଧ୍ୟ ଅନେକ ପ୍ରକାର ଜାତି ଓ ଧର୍ମର ଖେଳାଳିମାନେ ଏକାଠି ଖେଳୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ 25ଟି ଭାରତୀୟ କ୍ରିକେଟରମାନଙ୍କ ଜାତି ଓ ଧର୍ମ ବିଷୟରେ କହିବୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ନମ୍ବର 1, ରୋହିତ ଶର୍ମା। ଭାରତୀୟ ଅଧିନାୟକ ରୋହିତ ଶର୍ମା 1987ରେ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 2, ଏମ୍ ଏସ୍ ଧୋନି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି 1981ରେ ଏକ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 3, ବିରାଟ କୋହଲି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 1988ରେ ଖତ୍ରୀ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ମଧ୍ୟ ହିନ୍ଦୁ। ନମ୍ବର 4, ଶୁଭମନ ଗିଲ୍। ଭାରତର ଯୁବ ତାରକା ଶୁଭମନ ଗିଲ୍ 1999ରେ ଏକ ପଞ୍ଜାବୀ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ଶିଖ। ନମ୍ବର 5, ଶିଖର ଧୱାନ। ଶିଖର ଧୱାନ 1985ରେ ଖତ୍ରୀ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 6, ରିଷଭ ପନ୍ତ। ଭାରତର ଏହି ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ 1997ରେ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 7, ମହମ୍ମଦ ସାମି। ଦ୍ରୁତ ବୋଲର ମହମ୍ମଦ ସାମି 1990ରେ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ଇସଲାମ। ନମ୍ବର 8, ସୂର୍ଯ୍ୟ କୁମାର ଯାଦବ। ଟି-20ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ 1990ରେ ଅହିର ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 9, କେ ଏଲ୍ ରାହୁଲ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ କେ ଏଲ୍ ରାହୁଲ 1992ରେ ଲିଙ୍ଗାୟତ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 10, ସଞ୍ଜୁ ସାମସନ। ସଞ୍ଜୁ ସାମସନ 1994ରେ ଏକ ମାଲାୟାଲି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ଖ୍ରୀଷ୍ଟିଆନ। ନମ୍ବର 11, ରବୀନ୍ଦ୍ର ଜାଡେଜା। ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 1988ରେ ଏକ ଗୁଜୁରାଟୀ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 12, ଇଶାନ କିଷାନ। ଇଶାନ କିଷାନ 1998ରେ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 13, ଜସପ୍ରୀତ ବୁମରା। ଭାରତୀୟ ଟିମ୍ର ଏହି ଦ୍ରୁତ ବୋଲର ଜସପ୍ରୀତ ବୁମରା 1993ରେ ଏକ ପଞ୍ଜାବୀ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ଶିଖ। ନମ୍ବର 14, ଶ୍ରେୟସ ଆୟର। ଶ୍ରେୟସ ଆୟରଙ୍କ ଜନ୍ମ 1994ରେ ବ୍ରାହ୍ମଣ ଜାତିରେ ହୋଇଥିଲା ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 15, ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ଏହି ଷ୍ଟାର ଅଲରାଉଣ୍ଡର 1993 ମସିହାରେ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 16, ୟୁବରାଜ ସିଂ। ସିକ୍ସର କିଙ୍ଗ ନାମରେ ପରିଚିତ ୟୁବରାଜ ସିଂଙ୍କ ଜନ୍ମ 1981ରେ ଏକ ପଞ୍ଜାବୀ ଶିଖ ପରିବାରରେ ହୋଇଥିଲା ଓ ତାଙ୍କର ଧର୍ମ ହେଉଛି ଶିଖ। ନମ୍ବର 17, ରିଙ୍କୁ ସିଂ। ଭାରତର ଏହି ଫ୍ୟୁଚର ଷ୍ଟାର ରିଙ୍କୁ ସିଂଙ୍କ ଜନ୍ମ 1997ରେ ଦଳିତ ଜାତିରେ ହୋଇଥିଲା ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 18, ମହମ୍ମଦ ସିରାଜ। ମହମ୍ମଦ ସିରାଜ 1994ରେ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ଇସଲାମ। ନମ୍ବର 19, ସୁରେଶ ରାଇନା। ଭାରତର ପୂର୍ବତନ ଅଲରାଉଣ୍ଡର ସୁରେଶ ରାଇନାଙ୍କ ଜନ୍ମ 1986ରେ ଏକ କାଶ୍ମୀରୀ ପଣ୍ଡିତ ପରିବାରରେ ହୋଇଥିଲା ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 20, ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲଙ୍କ ଜନ୍ମ 1990ରେ ଜାଟ ଜାତିରେ ହୋଇଥିଲା ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 21, ରବିଚନ୍ଦ୍ରନ ଅଶ୍ୱିନ। ଭାରତର ଏହି ମହାନ ସ୍ପିନର ରବି ଅଶ୍ୱିନ 1986ରେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 22, ଯଶସ୍ୱୀ ଜୟସ୍ୱାଲ। ଏହି ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ଜୟସ୍ୱାଲଙ୍କ ଜନ୍ମ 2001ରେ ଏକ ରାଜପୁତ ପରିବାରରେ ହୋଇଥିଲା ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 23, ବୀରେନ୍ଦ୍ର ସେହବାଗ। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ 1978ରେ ଜାଟ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 24, ସଚିନ ତେନ୍ଦୁଲକର। କ୍ରିକେଟର ଗଡ୍ ମନାଯାଉଥିବା ତେନ୍ଦୁଲକର 1973ରେ ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ନମ୍ବର 25, ଭୁବନେଶ୍ୱର କୁମାର। ଭାରତର ସୁଇଂ କିଙ୍ଗ ଭୁବି 1990ରେ ଗୁର୍ଜର ଜାତିରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଧର୍ମ ହେଉଛି ହିନ୍ଦୁ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରାଇଟ୍ ପ୍ଲେୟର କିଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।